ରାଣୀ ହେଲେ ଡାକ୍ତରାଣୀ। ତେବେ ଲକ୍ଷ୍ୟ ସ୍ଥିର ଥିଲେ, କଠୋର ସାଧନା ଥିଲେ ସଫଳତା ନିଶ୍ଚୟ ମିଳେ। ସବୁ ବାଧାବିଘ୍ନ ଦୂରେଇ ଯାଏ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସହଜ ହୋଇଯାଏ। ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ଢିଙ୍କା ପଞ୍ଚାୟତ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। ଦିନେ ମୂଲ ଲାଗୁଥିଲେ, ଏବେ ଡାକ୍ତରୀ ଛାତ୍ରୀ। ମାଟ୍ରିକ ପରୀକ୍ଷାରେ 511 ମାର୍କ ରଖି ପାସ୍ କରିବା ପରେ ଉଚ୍ଚ ଶିକ୍ଷା ପାଇଁ ହାତରେ କୋଡ଼ି କୋଦାଳ ଧରିଥିଲେ। କରୋନା ସମୟରେ ବାପାଙ୍କ ଦେହାନ୍ତ ପରେ ମାଟ୍ରିକ ପଢୁଥିବା ଛାତ୍ରୀ ଜଣକ ମୂଲିଆ ସାଜିଥିଲେ। ପରିବାର ଚଳାଇବା ପାଇଁ ପର ଘରେ ଶ୍ରମିକ ଭାବରେ କାମ କରୁଥିଲେ ରାଣୀ। ସେତେବେଳେ ତାଙ୍କ ସମ୍ପର୍କରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ଉଚ୍ଚଶିକ୍ଷା ପାଇଁ ଧାଇଁ ଆସିଥିଲେ ଅନେକ ଅନୁଷ୍ଠାନ। ପରବର୍ତ୍ତୀ ସମୟରେ ନିବେଦିତା ଲେଙ୍କାଙ୍କ ପ୍ରେରଣାରେ ଯୁକ୍ତ ଦୁଇ ପଢିବା ସହିତ ବଲାଙ୍ଗୀର ମେଡିକାଲ କଲେଜରେ ଡାକ୍ତରୀ ପଢିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଣୀ ହେମ୍ବ୍ରମ। ଏକଥା ଜାଣିବା ପରେ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ରାଣୀଙ୍କ ପରିଶ୍ରମକୁ ସାଧୁବାଦ ଜଣାଇଛନ୍ତି। ଡାକ୍ତର ହେବ ରାଣୀ। ଯୋଉ ରାଣୀ ହେମ୍ବ୍ରମ ଦିନେ ପର ଘରେ ଯାଇ ମୂଲ ଲାଗୁଥିଲା ପାଠ ପଢିବା ପାଇଁ, ଯାହା ହଉ, ତାର ସେ ସ୍ୱପ୍ନ ଆଜି ସାକାର ହେବାକୁ ବସିଛି। ଆମେ ଏବେ ଅଛୁ ତାଙ୍କ ଘର ପାଖରେ, ଯାହାକି ସେ କଣ କହିବେ ଆସନ୍ତୁ ପଚାରିବା। କଣ ରହିଛି ଖୁସିର ମହଲ ଏବଂ ତାଙ୍କ ଇଚ୍ଛା କଣ ଥିଲା ଏବଂ କଣ ହେଇଛି? କନକ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ କନକ ନ୍ୟୁଜ୍ ପାଇଁ ମୁଁ ଆଜି ସଫଳତା ପାଇଛି। ଆଉ ମୁଁ ଯୋଉ ତାଙ୍କ ଥ୍ରୁରେ ମୁଁ ଯାଇକି ଗଣମାଧ୍ୟମରେ ପ୍ରକାଶ ହେଇଥିଲି, ସେଇ ଯୋଗୁଁ ମୁଁ ନିବେଦିତା ଲେଙ୍କା ପାଖକୁ ଇଏ ସହଜ ମାନେ ପାଇଥିଲି ଇଏରେ ଫୋନରେ ତ କଣ୍ଟାକ୍ଟ କରିକି ମୁଁ ତାଙ୍କୁ ଆଗେ ଯଶୋଦା ମା ଫାଉଣ୍ଡେସନର ଯୋଉ ମ୍ୟାମ୍ ଅଛନ୍ତି, ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ତାଙ୍କ ଯୋଗୁଁ ମୁଁ ଏଇ ଯୋଉ ମେଡିକାଲ ପଢିବା ପାଇଁ ତାଙ୍କ ଯୋଗୁଁ ହିଁ ମୁଁ ସର୍ବପ୍ରଥମେ ଇଏ ପହଞ୍ଚିଛି। ଆଉ ତା ସହିତ ଯୋଉ ସାର୍ ମାନେ, ଶାନ୍ତନୁ ସାର୍ ଆଉ ମହାନ୍ତି ସାର୍, ପ୍ରଧାନ ସାର୍ ଆଉ ନିରୁପମା ଆଣ୍ଟି ଆଉ ସେମିତି ବହୁତ ଜଣ ଯୋଉମାନେ ହେଲ୍ପ କରିଛନ୍ତି, ମୁଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଯୋଉ ଫାଷ୍ଟ ମୁଁ ପାଇଥିଲି ଯୋଉ ଇଏରେ, ତ ମୁଁ ଟର୍କରେ ପାଇଥିଲି, ଇଏ କୋଚିଂ ନଥିଲି, ତ ଫାଷ୍ଟ ଡ୍ରପ୍ ମୋର ହେଲାନି। ସେକେଣ୍ଡ ରାଉଣ୍ଡରେ ଯୋଉ ସେକେଣ୍ଡ ଥର ଡ୍ରପ୍ ନେଲି, ତ ଜିନ୍ଦଗି ଫାଉଣ୍ଡେସନ ମତେ ନେଇଥିଲେ। ତ ତାଙ୍କ ଇଏରୁ ମୁଁ ଅଜୟ ବାହାଦୁର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସିଏ ମତେ ହେଲ୍ପ କରିଥିଲେ ବହୁତ, ମାନେ ଗାଇଡାନ୍ସ ଦେଇଥିଲେ ବହୁତ। ଯୋଉ ମୋର ମାନେ ଇଏ ହିଁ ନଥିଲା ମୋର ହବ କି ନାହିଁ, ତା ତାଙ୍କ ଥ୍ରୁରେ ହିଁ ମୁଁ ମାନେ ଇଏ ପାଇକି ଏ ବହୁତ ବହୁତ ମାନେ କଣ କହନ୍ତି, ଯୋଉ ଆଶା ଭରସା ସବୁ ଦେଇଥିଲେ, ତ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚିଲି। ଯାହା କହିବା ଯେ ଆପଣ କେତେ ତମ ର୍ୟାଙ୍କରେ ଅଛନ୍ତି, କିପରି କଣ, କୋଉ କଲେଜରେ ଆପଣ ପଢିବା ପାଇଁ ହେଇଛି? ମୋର ଥିଲା 4000, ଷ୍ଟେଟ ର୍ୟାଙ୍କ ଥିଲା 4381 ଆଉ ମୋର ମେଡିକାଲ ହେଇଛି ଫୁଲବାଣୀ ଆଉ ଯାହା କହିବେ, ଯେତେବେଳେ ଆପଣ ଏଠି କାମ କରୁଥିଲେ ଯାଇ ଜଣକ ଏ ପାଖରେ, ସେତେବେଳେ କେତେ ଇଚ୍ଛା ଶକ୍ତି ଥିଲା ଯେ କଣ କେବେ ଭାବିଥିଲ ମୁଁ ଡାକ୍ତର ହେବି ବୋଲି? ନା, ମୋର ସେଇ ଆଶା ବହୁତ ଭାଙ୍ଗି ଯାଇଥିଲା କି ମୋର ଆର୍ଥିକ ଅବସ୍ଥା ବହୁତ ନଥିଲା ସେତେବେଳେ। ମୋ ବାବାଙ୍କର ଡେଥ୍ ହେଇଯାଇଥିଲା, ତ ମା ଏକୁଟିଆ ସମ୍ଭାଳି ପାରୁନଥିଲେ, ତ ସେଇ ଆଶା ଭରସା ବହୁତ ଭାଙ୍ଗି ଯାଇଥିଲା। ଯାହା ହଉ, ମୁଁ ମାନେ ମୋ ବଡ ମା ଜଣେ ଥିଲେ, ତାଙ୍କ ଥ୍ରୁରେ ମୁଁ ଯେ ଯାଇଥିଲି ଯୋଉ କାମ କରିବା ପାଇଁ, ସେଇଠୁ ଯୋଉ ନିରୁପମା ଆଣ୍ଟି ଥିଲେ, ମତେ ବହୁତ ହେଲ୍ପ କରିଥିଲେ। ଆଉ ସେ ହିଁ ମାନେ ବାଟ ଦେଖେଇଥିଲେ କି ଯୋଉ ଏମିତି ଏମିତି କର ବୋଲି। ଜ୍ୟୋତିଷର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି। ମାନେ ତାଙ୍କ ଥ୍ରୁ ହିଁ ମୁଁ ତାଙ୍କ ଇଏର ମାନେ କିଛି ପାଇଥିଲି। ଆମ ପାଖରେ ତା ମା ଅଛନ୍ତି। କଣ କହିବେ, ଆଜି ଝିଅର ଯୋଉ ଖୁସି, କଣ କହିବେ? ରାଣୀ ଡାକ୍ତର ହେବ, ଏକଥା କେବେ ଭାବିଥିଲେ? ମୁଁ ସେମିତି ଭାବୁନି। ଝିଅ ଯେତେବେଳେ ଯାଉଥିଲା କାମ କରିବା ପାଇଁ, ବର୍ତ୍ତମାନ କିନ୍ତୁ ଯେ ତୁମ ଝିଅ ଡାକ୍ତର ହେବ, ଏ ଖୁସି କେତେ ଖୁସି ଲାଗୁଛି? ଏବେ ତ ଖୁସି ଲାଗୁଛି। ଆଗରୁ ଏମିତି ସେ ଇଏ କରିନାହିଁ, ସେବେ ସେମିତି ଚିନ୍ତା ହଉଛି, ମାନେ ସବୁଦିନ ଏମିତି ଦୁଃଖ ମୋର, ଖାଲି କାନ୍ଦୁ ସବୁବେଳେ ବାହାରେ। ଆଉ ସେଠି କିଛି ମୋର ଏବେ ମୋର ଖୁସି ସମସ୍ତଙ୍କୁ ଯାହା କରି ସେ କାମ କରୁଥିଲେ ଏବଂ ଯିଏ ଜାଣିଲେ ଯେ ରାଣୀ ଜଣେ ଭଲ ଛାତ୍ରୀ, ଜଣେ ମେଧାବୀ ଛାତ୍ରୀ ଏବଂ ତାକୁ ସେ ଗଣମାଧ୍ୟମକୁ ଆଣିଥିଲେ, ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। କଣ କହିବେ ମ୍ୟାଡାମ ଆପଣ? କନକ ନ୍ୟୁଜ୍ ସ୍ୱାଗତ। କଣ କହିବେ? କନକ ନ୍ୟୁଜକୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ ଦଉଛି। ସେ ଯୋଉ ଆଦିବାସୀ ଝିଅଟି ବଣମଲ୍ଲୀ ଭାଲୁନାଥପୁରଟି ମରିଯିବା ପୂର୍ବରୁ ମୁଁ ଯେତେବେଳେ ତାର ମେଧାବୀର ପରିଚୟ ବା ଗୁରୁତ୍ୱ ଜାଣିଥିଲି, ତାଣେ ସାରଙ୍କ ମାଧ୍ୟମରେ ଯେ ରାଣୀ କହୁଥିଲା, ଯୁଧିଷ୍ଠିର ସାର୍ ତାଙ୍କ ପରିଚିତ ସେ ମୋ ପାଖରେ ହେଇସାରିଲା ପରେ ଯେ ଆଜିକାଲି ଯୁଗରେ ଝିଅମାନଙ୍କୁ କେତେ ଉପେକ୍ଷା କରାଯାଉଛି। ଗୋଟେ ନାରୀ, ଗୋଟେ ଝିଅଟିଏକୁ ପର ସମ୍ପତ୍ତି ଭାବି କେତେ ଉପେକ୍ଷା କରୁଛନ୍ତି। ପର ଘରେ ସେ ମୂଲ ଲାଗିବ ଆଉ ତାର ମହତ୍ଵ, ତାର ମେଧାବିତ୍ୱକୁ ଯେ ମାଟିରେ ଲୁପ୍ତ କରିଦବ, ଏଇଟା ମୋର ଅନ୍ତରାତ୍ମାକୁ ବହୁତ ବାଧିଥିଲା। ଆଉ ସେ ଛୁଆଟିକୁ ମୁଁ ପଚାରିଥିଲି, ତୋର କଣ ହବାର ସ୍ୱପ୍ନ ଅଛି? ସେ କହିଥିଲା, ମୋର ଡାକ୍ତରୀ ହବାର ସ୍ୱପ୍ନ ଅଛି, କିନ୍ତୁ ମୋ ପରିବେଶ, ମୋର ଆର୍ଥିକ ଅବସ୍ଥା, ମୋର ପରିଚୟ ମତେ ଲୁପ୍ତ କରିଦେବାକୁ ଚାହୁଁଛି। ମୁଁ ହେବି କି ନାହିଁ ମୋ ଭିତରେ ସାହସ ସେ ଜୁଟେଇ ପାରିନଥିଲା। ମତେ କାନ୍ଦି କାନ୍ଦି କିଛି କହିଥିଲା, ଯୋଉଟା କି ମୋର ଅନ୍ତରାତ୍ମାକୁ ବହୁତ କଷ୍ଟ ହେଇଥିଲା। କନକ ନ୍ୟୁଜ ମଧ୍ୟ ଗଣମାଧ୍ୟମରେ ତାକୁ ଆଣିକି ପ୍ରକାଶ୍ୟ କରି ତାକୁ ଭାଇରାଲ କରିଥିଲା। ଆଉ ସମସ୍ତେ ବି ବଦାନ୍ୟ ବ୍ୟକ୍ତି, ବହୁତ ଅନୁଷ୍ଠାନ ତାକୁ ମାନେ ହାତ ବଢେଇଥିଲେ ସାହାଯ୍ୟ କରିବାର। ସେ ଯାହା ହଉ ଯଶୋଦା ମା, ଯୋଉ ନିବେଦିତା ମ୍ୟାଡାମଙ୍କ ସହଯୋଗରେ ଯାଇ ଯୋଉ ସାଫଲ୍ୟତାର ଶୀର୍ଷରେ ପହଞ୍ଚିଛି, ସେଥିପାଇଁ ନିବେଦିତା ମ୍ୟାଡାମଙ୍କୁ ମୋ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆପେ ଆସେ, ଯାହା ଆଜି କରି ଦେଖାଇଛନ୍ତି ରାଣୀ ହେମ୍ବ୍ରମ, ଯାହାକି ସେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଆଜି ଜଣେ ଡାକ୍ତର ହେବା ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି, ଯେଉଁଥିପାଇଁ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।